ଭାରତ ମହାସାଗରରେ ଆସୁଛି ଆଉ ଏକ ବାତ୍ୟା ନିଭାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଆସନ୍ତା ଚବିଶ ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ କରାଇକାଲ ଏବଂ ମାମଲାପୁର ମଧ୍ୟରେ ଗତି କରିବାର ସମ୍ଭାବନା ରହିଛି ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ କିନ୍ତୁ 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି 26 ତାରିଖରେ ମାଲକାନଗିରି ରାୟଗଡ଼ା କୋରାପୁଟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ସମୟରେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହିତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କୁହୁଡ଼ି ଦେଖାଦେବ ଅନୁଗୁଳ 11.6 କେଉଁଝର 12.4 ଏଭଳି ଭାବରେ ଟେମ୍ପରେଚର ବାତ୍ୟା ଅପଡେଟ୍ ଟିକେ ସାର୍ କୁହନ୍ତୁ ବାତ୍ୟାର ସ୍ଥିତି କ'ଣ ରହିବ ସାର୍ ଟିକେ ବାତ୍ୟାର ସ୍ଥିତି ତ ମୁଁ ପୋଜିସନ୍ଟା ବର୍ତ୍ତମାନ କହିଲି ଯେ ଆକ୍ଚୁଆଲି ସାଉଥ୍ ଇଷ୍ଟ ବର୍ତ୍ତମାନ ରାତି 1:30 ସୁଦ୍ଧା ଗତକାଲିର 1:30 ସୁଦ୍ଧା ପୋଜିସନ୍ ଥିଲା ଆମର ଚେନ୍ନାଇ ଠାରୁ ସାଉଥ୍ ଇଷ୍ଟ ଡିରେକ୍ସନ୍ରେ 470 କିଲୋମିଟର ଦୂରତାରେ ଅଛି ସେଇଟା ତାପରେ ଏଇଟା ଏଇ ବର୍ତ୍ତମାନ ଆଜି 12 ଘଣ୍ଟା ଭିତରେ ଆମର ରହିଯିବ ମାନେ ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ ତାହା ତାମିଲନାଡ଼ୁ କୋଷ୍ଟ କରାଇକାଲ ଆଉ ମାମଲାପୁରମ୍ ଏଇ ଭିତରେ ଦେଇକି ପାସ୍ କରିବ 25 ତାରିଖ ଓଡ଼ିଶାରେ ଆକ୍ଚୁଆଲି ଡାଇରେକ୍ଟ ଇମ୍ପାକ୍ଟ ରହୁନି ତେଣୁ ତାର ପ୍ରଭାବରେ ଆମେ ଯୋଗ କହିଲୁ ଯେ ସାଉଥ୍ ଓଡ଼ିଶାର ଯେତେବେଳେ ଡିଷ୍ଟ୍ରିକ୍ଟ କହିଲେ ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ବର୍ଷା ରହିବ କୋରାପୁଟ ରାୟଗଡ଼ା ଗଜପତି ଡିଷ୍ଟ୍ରିକ୍ଟମାନଙ୍କରେ 24 ଘଣ୍ଟା ଭିତରେ ତା ଛଡ଼ା ମାନେ 25ରୁ 26 ଭିତରେ ମଧ୍ୟ ସେହି ସଦର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡ଼ିକ ସେଇ ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ କନ୍ଧମାଳ ଏଇ ଡିଷ୍ଟ୍ରିକ୍ଟମାନଙ୍କରେ ଆଉ ଟିକେ ବଢ଼ିବ ଫ୍ୟୁ ପ୍ଲେସେସ୍ରେ ରହିବ ଆଉ ଅନ୍ୟ ସଦର ସାଉଥ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ସେଠି ଗୋଟେ ଦୁଇଟା ଜାଗାରେ ବର୍ଷା ହେବ ହଁ ନା ଅଛି ସେଇ DC1 ବା ଆମର ଇଏ ରହୁଛି DC1 ଯେଉଁ ଦିଆହେଇଥିଲା ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ପୋର୍ଟମାନଙ୍କରେ ଶୀତ ଆକ୍ଚୁଆଲି 24 ଘଣ୍ଟା ଭିତରେ 1 ରୁ 2 ଡିଗ୍ରୀ ଫଲ୍ କରିବ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟମାନଙ୍କରେ ତାଛଡ଼ା ନର୍ମାଲ୍ ଠାରୁ ନର୍ଦର୍ଣ୍ଣ ଡିଷ୍ଟ୍ରିକ୍ଟମାନଙ୍କରେ 3 ରୁ 4 ଡିଗ୍ରୀ ନର୍ମାଲ୍ ଠାରୁ ତା'ର ଯେଉଁ ନର୍ମାଲ୍ ଅଛି ଭଲ୍ କରିବ ଆଉ ସଦର୍ଣ୍ଣ ଡିଷ୍ଟ୍ରିକ୍ଟମାନଙ୍କରେ ବର୍ତ୍ତମାନ ସାଇକ୍ଲୋନ୍ର ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବର୍ତ୍ତମାନ ତ ଆସିନି ଆମର ସିଷ୍ଟମ୍ଟା ଓଡ଼ିଶା ପାଖାପାଖି ଆସିନି ଯାହାଫଳରେ କି ଫଲ୍ କରିବ ତା'ପରେ ଯେତେବେଳେ ପାଖେଇ ଆସୁଛି ତା ଫଳରେ କି 24 ଘଣ୍ଟା ପରେ ନେକ୍ସଟ 2 ରୁ 3 ଡିଗ୍ରୀ ମିନିମମ୍ ଯେହେତୁ କ୍ଲାଉଡିଂ ଆସିଯିବ ମଏଶ୍ଚର୍ ବଢ଼ିଯିବ ଯାହାଫଳରେ କି ମିନିମମ୍ ଟେମ୍ପରେଚର୍ 2 ରୁ 3 ଡିଗ୍ରୀ ରାଇଜ୍ କରିବ ଅର୍ଥାତ୍ ଟିକିଏ ଥଣ୍ଡା ଆହୁରି କମିଯିବ ଆଜି 24 ଘଣ୍ଟା ଭିତରେ ଟିକିଏ କମିଗଲେ ଥଣ୍ଡା ତା'ପରେ ଥଣ୍ଡା ବଢ଼ିଯିବ ବର୍ତ୍ତମାନ ନର୍ଦର୍ଣ୍ଣ ନର୍ଥ ଇଷ୍ଟର୍ଣ୍ଣ ଡିରେକ୍ସନ୍ରୁ ୱିଣ୍ଡ୍ଟା ଆସୁଛି ମାନେ ଭୁବନେଶ୍ୱର କଟ ସ୍ଥିତି ୱିଣ୍ଡ ମାନେ ଟେମ୍ପରେଚର୍ କଥା ଯଦି କହୁଛନ୍ତି ଭୁବନେଶ୍ୱର ଟେମ୍ପରେଚର୍ ବର୍ତ୍ତମାନ 16 ଡିଗ୍ରୀ ସେଲସିୟସ୍ ମିନିମମ୍ ଟେମ୍ପରେଚର୍ ଆଉ କଟକରେ 14.5 ଡିଗ୍ରୀ ସେଲସିୟସ୍ ଫଗ୍ ତ ବର୍ତ୍ତମାନ କହିଲି ସୁନ୍ଦରଗଡ଼ରେ ସୁନ୍ଦରଗଡ଼ ତାଳଚେର ବଲାଙ୍ଗୀର ଭବାନୀପାଟଣା କୋରାପୁଟ ଭିଜୁଆଲିଟି ଡେନ୍ସ ମାନେ ସୁନ୍ଦରଗଡ଼ ଯାହା କହୁଛନ୍ତି ସେଇଟା 100 ଡେନ୍ସ ଫଗ୍ ଥିଲା ମାନେ 50 ରୁ 200 ମିଟର ଭିତରେ ଡେନ୍ସ ଫଗ୍ ଆଉ ଗୋଟେ ତାର ଫୁଲବାଣୀରେ ମଧ୍ୟ ଡେନ୍ସ ଫଗ୍ ଥିଲା ସେଇ 50 ରୁ 200 ମିଟର ଭିତରେ ଆଉ ମଡ଼ରେଟ୍ ଫଗ୍ ମାନେ 200 ରୁ 500 ଭିତରେ କୋରାପୁଟ ଥିଲା ଆଉ ସାଲ ଫଗ୍ ଟିକେ ତାଳଚେର ବଲାଙ୍ଗୀର ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଯାହା ସୂଚନା ଦେଉଥିଲେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ ବାତ୍ୟା ନିଭାରର କିନ୍ତୁ ଆସନ୍ତା 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି 26 ତାରିଖରେ ମାଲକାନଗିରି ରାୟଗଡ଼ା କୋରାପୁଟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏ ସମୟରେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ଅପଡେଟ୍ କ'ଣ ରହିଲା ଡ୍ୟୁଟି ଅଫିସର ଆମକୁ ସୂଚନା ରଖୁଥିଲେ ଯଦି ସିଧାସଳଖ ଏହାର ପ୍ରଭାବ ନାହିଁ ଓଡ଼ିଶା ଉପରେ କିନ୍ତୁ ପରୋକ୍ଷର ପ୍ରଭାବ ରହୁଛି ଏବଂ ଅନୁମାନ କରାଯାଉଛି ପ୍ରଭାବ ନାହିଁ ଓଡ଼ିଶା ଉପରେ କିନ୍ତୁ ପରୋକ୍ଷର ପ୍ରଭାବ ରହୁଛି ଏବଂ ଅନୁମାନ କରାଯାଉଛି 25-26 ତାରିଖରେ ଓଡ଼ିଶାରେ ବର୍ଷା ହେବ କିନ୍ତୁ ବଡ଼ କଥା ରହୁଛି ଯେ ବର୍ତ୍ତମାନ ସୁଦ୍ଧା 15 ଯେଉଁ 1 ନମ୍ବର ବିପସ୍ତକ ଜାରି କର ତାହା ମଧ୍ୟ ବଳବତ୍ତର ରହିଛି ଏବଂ ଗଭୀର ସମୁଦ୍ର ଭିତରୁ ଡିପ୍ ସିକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି
बिल्कुल आम जहाँ ड्यूटी अफिसर सूचना दौले कि आसंता 24 घंटा भितर यह सामुद्रिक झड़ रूप नहीं पारे और बात्या उत्तर पश्चिम दिगक मुहाई तामिलनाडु और पुडुचेरी उपकूल कराईकाल एवं मामलापुरम गति कर संभावना रही तेज आश्वस्तर विषय हूँ कि ओडिशा उपर यार विशेष किसी प्रभाव पड़े ना किंतु अलर्ट रखा जा जिलापाल मानू जो जो जिलागुड़िक प्रबल वर्षा हो जिलागुड़िक येलो वार्निंग जारी करा जाए। बहुत बहुत धन्यवाद अमीय समस्त सूचना।